ମହାନଦୀ ଜଳ ବିବାଦ ମାମଲା ଆଜି ବସିବ ଓଡ଼ିଶା ଛତିଶଗଡ଼ ସମନ୍ୱୟ ବୈଠକ। ବର୍ତ୍ତମାନ ଦୁଇ ରାଜ୍ୟ ମଧ୍ୟରେ ବିବାଦ ତୀବ୍ର ଥିବାବେଳେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ଆଜି ଉଭୟ ପକ୍ଷଙ୍କ ମଧ୍ୟରେ ବୁର୍ଲାରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ ଜଳ ସମ୍ପଦ ବିଭାଗର ପାଞ୍ଚ ଜଣିଆ ଟିମ୍ ଓଡ଼ିଶା ଆସିବେ। ବିଶେଷକରି ବନ୍ୟାଜଳ ନିଷ୍କାସନ ନେଇ ଆଗୁଆ ସୂଚନା, ମହାନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ଆଦି ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା କରାଯିବ। ବୈଠକରେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ, ହୀରାକୁଦ ବନ୍ଧର ମୁଖ୍ୟଯନ୍ତ୍ରୀ, ଛତିଶଗଡ଼ ବିଳାସପୁର ଏବଂ ରାୟଗଡ଼ର ଅଧୀକ୍ଷଣ ଯନ୍ତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ଓଡ଼ିଶା ଛତିଶଗଡ଼ ସମନ୍ୱୟ ବୈଠକ ବସିବ, କେତେବେଳେ ଏହି ବୈଠକ ବସିବ? ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ମୁଖ୍ୟଯନ୍ତ୍ରୀଙ୍କ ସହିତ କଥା ହୋଇଥିଲୁ ଯେ ଅପରାହ୍ନ 4ଟା ବେଳେ ଯୋଉ ପାଞ୍ଚ ଜଣିଆ ଟିମ୍ ଆସି ପହଞ୍ଚିବେ ଏଠି। ଅଶୋକ ନିବାସ, ବୁର୍ଲାର ଅଶୋକ ନିବାସରେ ଆୟୋଜନ କରାଯାଇଛି ଉଭୟ ଦୁଇଟି ଯାକ ଟିମ୍ର ପ୍ରାଥମିକ ଏବଂ ପ୍ରଥମ ଏ ଯୋଉ ସମନ୍ୱୟ କମିଟି ବୈଠକ ଆରମ୍ଭ ହବ। ମୁଖ୍ୟ ଦେଖନ୍ତୁ ନଳିନୀ, ପୂର୍ବରୁ ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା ସେତେବେଳେ କୁହାଯାଉନଥିଲା, ଉଭୟ ପକ୍ଷରୁ କିଏ କାହାକୁ କହୁନଥିଲେ, କାରଣ ଓଡ଼ିଶାର କହିବାର କୌଣସି ସୂଚନା ନଥିଲା। କିନ୍ତୁ ଯୋଉ କଲବା ବେରେ ସମେତ ପାଞ୍ଚଟି ବହୁତ ବଡ ବଡ ବେରେଜ କରିଛି ଏବଂ ତା ଉପର ମୁଣ୍ଡରେ କଲମାର 30ଟି ଗେଟ୍ ରହିଛି, କେତେବେଳେ କୋଉ ଗେଟ୍ ଖୋଲାଯାଉଛି, କେତେ ପାଣି ଆସୁଛି ତାର କୌଣସି ସୂଚନା ଓଡ଼ିଶାକୁ ଛତିଶଗଡ଼ ପକ୍ଷରୁ ଦିଆଯାଉନଥିଲା ଏବଂ ଯାହାଦ୍ୱାରା କି ଆମେ ଜଳ ପରିଚାଳନାରେ ଅସୁବିଧା ହଉଥିଲା। ସେଥିପାଇଁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅପରାହ୍ନ 4ଟାରୁ ଆରମ୍ଭ ହୋଇ 6ଟା ଭିତରେ ପ୍ରଥମ ସମନ୍ୱୟ କମିଟି ବୈଠକ ଯାହା ସରିବ ବୋଲି ଆଶା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି ଏବଂ ଉଭୟ ପକ୍ଷରୁ ଏଇ ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକ ପରେ ଏକ ସମନ୍ୱୟ କମିଟି ଗଠନ କରାଯିବାର ଯୋଜନା କରାଯାଇଛି ଏବଂ ଏହି କମିଟି ଗଠନ ହେଲେ ଆସନ୍ତା ଦିନ ଜଳ ପରିଚାଳନା ସୁଗମ ହେବା ସହିତ ଉଭୟ ପକ୍ଷରୁ ଯୋଉ ମୃତ୍ତିକା କ୍ଷୟ ହେଉଛି ତାକୁ ସଂରକ୍ଷଣ ବି କରାଯାଇପାରିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।